ଆରଡ଼ି ନିକଟସ୍ଥ ନାନ୍ଦପୁର ଗାଁର ବାସୁଦେବ ଦାସଙ୍କ ଘରେ ରୋଷେଇ ଚାଲିଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଛଅ ବଖରା ଘର ସମେତ ଗୋରୁ ଗୁହାଳ ଓ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଘର ଭିତରେ ଥିବା ଦୁଇ ଜଣ ଛୋଟ ପିଲାଙ୍କ ସହ ପାଞ୍ଚ ଜଣ ଜୀବନ ବଞ୍ଚାଇବାକୁ ଯାଇ ଘରୁ ବାହାରକୁ ପଳି ଆସିଥିଲେ। ଏପରିକି ଗାଁ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଥିଲେ ମଧ୍ୟ ନିଆଁର ଗତି ଏତେ ପ୍ରଖର ଥିଲା ଯେ କୌଣସି ଧନ ସମ୍ପତ୍ତି ଉଦ୍ଧାର କରିପାରିନଥିଲେ। ସବୁଠାରୁ ବଡ଼ କଥା ହେଲା ଏଠାରେ ଦମକଳ ଅଫିସ ଦୀର୍ଘ 40 କିଲୋମିଟର ଦୂର, ଯାହାକି ଶୀଘ୍ର ଆସି ପହଞ୍ଚିବା ସମ୍ଭବ ହୋଇନଥାଏ। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମ୍ୟାବ ଟିଭି।